ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ଶିଖର ଧାୱନକୁ ନେଇ ଆସିଲା ଏକ ବଡ଼ ଖବର। ଶିଖର ଧାୱନ, ଯିଏକି ଭାରତୀୟ କ୍ରିକେଟ ଟିମ୍ର ଏକ ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍, ସେ ବର୍ତ୍ତମାନ ଦଳରେ ସ୍ଥାନ ପାଇବା ପାଇଁ ବହୁତ କଷ୍ଟ କରୁଛନ୍ତି। ସେହି ସମୟରେ ତାଙ୍କ ପାରିବାରିକ କଳହ ତାଙ୍କ ପଛ ଛାଡ଼ି ନାହିଁ। ତାଙ୍କର ସ୍ତ୍ରୀ ଆଇସା ମୁଖାର୍ଜୀ, ଯିଏକି ପୂର୍ବରୁ ଜଣେ ଅଷ୍ଟ୍ରେଲିଆର ବିଜନେସମ୍ୟାନକୁ ବିବାହ କରିଥିଲେ ଏବଂ ଦ୍ୱିତୀୟ ବିବାହରେ ସେ ଶିଖର ଧାୱନଙ୍କ ସହିତ ବିବାହ କରିଥିଲେ। ଶିଖର ଧାୱନଙ୍କର ବର୍ତ୍ତମାନ ତାଙ୍କ ସ୍ତ୍ରୀ ଆଇସା ମୁଖାର୍ଜୀ ସହିତ ଛାଡ଼ପତ୍ର ହୋଇସାରିଛି। ଆଇସା ମୁଖାର୍ଜୀ ଶିଖର ଧାୱନଙ୍କ ବିଷୟରେ ଦିଲ୍ଲୀ କ୍ୟାପିଟାଲର ମାଲିକଙ୍କୁ ବହୁତ ଖରାପ ମେସେଜ ପଠାଇଛନ୍ତି। ଯେହେତୁ ଧାୱନ ଆଗାମୀ ଆଇପିଏଲରେ ଦିଲ୍ଲୀ ତରଫରୁ ଖେଳିବେ, ସେ ନେଇ ଧାୱନ ତାଙ୍କ ସ୍ତ୍ରୀ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଏବଂ କୋର୍ଟ ମଧ୍ୟ ଆଇସା ମୁଖାର୍ଜୀଙ୍କୁ ଧାୱନଙ୍କ ବିରୁଦ୍ଧରେ ନ କହିବା ପାଇଁ ଚେତାବନୀ ଦେଇଛି। ତେବେ ଦେଖାଯାଉ କ'ଣ ହେଉଛି ଆଗକୁ। ତେବେ ଏହିଭଳି ପ୍ରତିଦିନ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।